ବୌଦ୍ଧ ଜିଲ୍ଲା ପାରିଜାତ ପ୍ୟାଲେସ୍ ସଭାଗୃହରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ OUWG ବୌଦ୍ଧ ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ମନୋରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ତଥା ଭାରତୀୟ ସାମ୍ବାଦିକ ସଂଘର ସମ୍ପାଦକ ପ୍ରଫେସର ସୁଜ୍ଞାନ ଚୌଧୁରୀ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ସମ୍ମାନିତ ଅତିଥି ଆଇନଜୀବୀ ଚନ୍ଦ୍ରଶେଖର ପାଢ଼ୀ, ଆଟମଲିକ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ହିମାଂଶୁ ପାଢ଼ୀ, ରାଜ୍ୟ ଉପସଭାପତି ଆଶୁତୋଷ ରଥ, ଇଞ୍ଜିନିୟର ସଞ୍ଜୟ ପଣ୍ଡା, ଶିକ୍ଷାବିତ୍ ତ୍ରୈଲୋକ୍ୟ ତ୍ରିପାଠୀଙ୍କ ସମେତ ବିଭିନ୍ନ ଜିଲ୍ଲାରୁ ଅନେକ ସାମ୍ବାଦିକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ, ସମାଜସେବୀ, ବୁଦ୍ଧିଜୀବୀ ଓ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ପାଣି, ସତ୍ୟଜିତ ପଣ୍ଡା, ରତ୍ନାକର ବେହେରା, ଶଶାଙ୍କ ଶେଖର ମିଶ୍ରଙ୍କ ସହ ଓଡ଼ିଶା କର୍ମଜୀବୀ ବୌଦ୍ଧ ଜିଲ୍ଲା ଶାଖା ସାମ୍ବାଦିକ ସଂଘର ସାମ୍ବାଦିକ ବିଜୟ ଆଚାର୍ଯ୍ୟ, ହୃଦାନନ୍ଦ ମେହେର, ରଞ୍ଜନ ମେହେର, ସହଦେବ ମେହେର, ହୃଦାନନ୍ଦ ମେହେର ଖ, ଶରତ ମୁଦୁଲି, ପ୍ରେମାନନ୍ଦ ମହାପାତ୍ର, ଜଗାନନ୍ଦ ମହାପାତ୍ର, ଆଶିଷ ଠାକୁର, ପ୍ରଭାତ ନାୟକ, ସୁମନ୍ତ ମେହେର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହିଥିଲେ। ସାମ୍ବାଦିକ ଏକ ପେଶା ନୁହେଁ, ଏକ ବ୍ରତ ଶୀର୍ଷକ ଆଲୋଚନାରେ ଉପସ୍ଥିତ ଅତିଥିମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକମାନଙ୍କୁ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଥିବାରୁ ଏହାର ପ୍ରତିକାର ସହ ସାମ୍ବାଦିକଙ୍କ ସୁରକ୍ଷା ଉପରେ ସରକାର ଆଇନ ଆଣିବା ଉପରେ ସଭାରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଉପଲକ୍ଷେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ବ୍ୟକ୍ତିଙ୍କୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।